আজি ଆସନ୍ତୁ ମୋ ବୋଉର ରେସିପି ବନେଇବା ଯାହାକି ବହୁତ ହି ଟେଷ୍ଟି। ହଁ, ପଖାଳ କଂସା ତ ପୁରା ଖାଲି ହେଇଯିବ। ଝିଏ ଭଳି ଆମ ଘରେ ପ୍ରାୟ ଏଇ ଆଇଟମଟା ବୋଉ ସବୁବେଳେ ବନାଏ, ଖାଇବାକୁ ବି ବଢିଆ ଲାଗେ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ନେଇଥିଲି। ଆଜି ଆମ ଘରେ ପଖାଳ ହବାର ଥିଲା। ମା କହିଲେ କି ପଖାଳ ସହିତ କଣ ଗୋଟେ ଖାଇଲେ ଭଲ ଲାଗିବ, ଯେମିତି ରାଗ ରାଗ ଲାଗିବ, ବଢିଆ ଲାଗିବ। ମାଆଙ୍କୁ କହିଲି ଆଜି ମୁଁ ଗୋଟା ଭଜା ଭାଜିବି, ତମେ ଖାଇବ। ମୋ ବୋଉ ଯେମିତି ଭାଜେ, ମା ଏ କଥା ଶୁଣିକି ହସିଦେଲେ। କାହିଁକି ନା ସବୁବେଳେ ମତେ ସ୍ୱାମୀ ଚିଡାନ୍ତି, ତାଙ୍କ ଘରେ ସବୁ ଗୋଟା ଗୋଟା ଖାଆନ୍ତି, କିଛି କଟା ହେଇକି ଖିଆଏ ନା। ଏମିତି କହିକି ହସିଦେଲେ ମା, କାହିଁକି ନା ସବୁବେଳେ ସ୍ୱାମୀ ମତେ ଏଇ କଥା କହିକି ଚିଡାନ୍ତି। ଛାଡ, ସ୍ୱାମୀଙ୍କ କଥା ଆଭଏଡ୍ କରିକି ଆମେ ଫୋକସ୍ କରିବା ଆମର ଗୋଟା ଭଜା ଉପରେ। ଆପଣଙ୍କ ସହିତ କଥା ହେଲା ଭିତରେ ଦେଖନ୍ତୁ ମୋର ଏଇଠି ଗୋଟା ଭଜା ହେଇକି ରେଡି ହେଇଗଲା। ଆପଣ ମାନଙ୍କର ବି ବୋଉର ହାତରେ ତିଆରି ରୋଷେଇ ମନେ ପଡିଗଲା ନା? ମୋର ତ ମନେ ପଡିଗଲା। ମୁଁ ଆଉ ଡେରି ନ କରି ଚାଲିଲି ଖାଇବା ପାଇଁ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।